କାହା ପାଇଁ ଆବାସ ଯୋଜନା, କାହା ପାଇଁ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ବେଳେ ବି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସରକାରୀ ଯୋଜନା। ଗରିବ ଲୋକଙ୍କୁ ପ୍ରଶାସନ ଏମିତି ଅବହେଳା କରୁଛନ୍ତି କାହିଁକି? ଆଜ୍ଞା ହଁ, ଆମେ କହୁଛୁ ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ନଗୁଆ ପଞ୍ଚାୟତରେ ଥିବା ସବର ସାହିର ଅସହାୟ ଲୋକଙ୍କ କଥା। ଗରିବ ଲୋକଙ୍କୁ ପ୍ରଶାସନ ଆଡ଼ ଆଖି କ'ଣ ପାଇଁ ନାହିଁ? ପଟ୍ଟା ନାହିଁ ବୋଲି କହି ଆବାସ ଯୋଜନା ଦେଉନାହାନ୍ତି। ତେବେ ଏମାନେ ଗରିବ ଶ୍ରେଣୀର ଲୋକ ପଟ୍ଟା କେବେ ପାଇବେ? ଆଉ ଆବାସ ଯୋଜନା ୟାଙ୍କୁ କେବେ ମିଳିବ? ଏହି ଗ୍ରାମରେ ପ୍ରାୟ ଅଧିକାଂଶ ଲୋକଙ୍କ କଚ୍ଚା ଘର ଥିବାବେଳେ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଅଧିକାଂଶ ଲୋକ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ। ତେବେ ସରକାର କ'ଣ ପାଇଁ ଏମାନଙ୍କ ପାଇଁ ଏତେ ନିଷ୍ଠୁର ପାଲଟିଛନ୍ତି? ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କ ଦୁଃଖ ବୁଝିବେ। ବ୍ୟୁରୋ ରିପୋର୍ଟ, ଉତ୍କର୍ଷ ନ୍ୟୁଜ୍।